ପିଙ୍କୁଠୁ ଦୂରରେ ରହିବ। ଆମେ ତାଙ୍କୁ ଦେଖିବୁ ନାହିଁ। ସେମାନଙ୍କ ଠାରୁ ଆମେ ଦୂରରେ ରହିବୁ। ହଉ ହଉ ଚାଲ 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 ଚାଲ। ସେ କହୁଛି ତ ଦେଇଦଉନ। ବାପା ପଇସା ନଦେଲା ନାହିଁ ତ ଏମିତି କଲିଜା ଛିଣ୍ଡା କଥା କୁହ ନାହିଁ। ହଁ ତତେ ତାକୁ ବାଧି ଯାଉଛି, ତତେ କଲି ଛିଣ୍ଡି ଯାଉଛି ଆଉ ନାଇଁ। ପ୍ରକୃତ କଥା ହେଲା ତାକୁ କହିଲେ ମୋ କଲିଜା ବି ଛିଣ୍ଡି ଯାଉଛି। ତମେ କହୁଥିଲ ଛେଳି ଚରିବା କଥା। ମୁଁ ପାଠ ପଢି ମାଷ୍ଟର ହେବି। ଓ ତୁ ଅଧିକ ପାଠ ପଢି ମାଷ୍ଟର ହେଇଯିବୁ ତ ଇଏ କମ ପାଠ ପଢିଛି ବୋଲି ତୋ ପାଠ ଚାଲିଛି ନାଇଁ। ମୁଇଁ କଲେକ୍ଟର ହେବି। ଓ କଲେକ୍ଟର ହବ। ହଉ ଚାଲ କଲେକ୍ଟର ମାଷ୍ଟର ଯାଅ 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 ସ୍କୁଲ ଚାଲ। ମୁଁ ଯାଇ କ୍ଷେତକୁ। ଆରେ ପିଙ୍କୁ ସ୍କୁଲ ଗଲେ ମାଷ୍ଟର ପିଟିବେ ଆଉ ଘରକୁ ଗଲେ ମୋର ବାପା ପିଟିବେ। ଶୁଣ ଗୋଟେ କାମ କର ଚାଲ ସାସ କରି ଚାଲ ନହେଲେ ବର୍ଷାଟା ଭାଇ ମାଷ୍ଟରକୁ କହିଦେବେ। ହଉ ଚାଲ। ଆରେ ପିଙ୍କୁ ଆଜି ବୋଧେ ମାଷ୍ଟର ଆସିନାହାନ୍ତି। ମାଷ୍ଟର ଆସି ପଳେଇଛନ୍ତି ବୋଧେ। ଆରେ ବେଗ ଟିକେ ତ ମଜିକି ଆସେ। ଆରେ ପିଙ୍କୁ ଚାଲ ବାଉଣ୍ଡ୍ରି ଡେଇଁ ପଳେଇବା। ହଁ ହଁ ଚାଲ ତୁ ପ୍ରଥମେ ଡେ। ନା ମତେ ଡର ଲାଗୁଛି, ତୁ ଆଗେ ଡେ। ଆରେ ପିଙ୍କୁ ତୁ କେମିତି ଚଢିଲୁ? ମୁଁ ଯେମିତି ଚଢିଲି ତୁ ବି ସେମିତି ଚଢ। ତୁ ମୋ ବ୍ୟାଗ ଧର। ଆଜି କିଣା ନେଇଥାନ୍ତି ଫୋନ୍ ଭିତରେ ପଡ଼ିଗଲା। ଜୟ ଶ୍ରୀରାମ। ହଁ ଏ ଗଛ ଉପରେ ବସିବା। ଯେତେବେଳେ ସବୁ ପିଲା ଯିବେ ତାଙ୍କ ସଙ୍ଗେ ପଳେଇବା। ଆମେ ଆରାମସେ ପଢି କରି ଆସିଲେ ବୋଲି ସମସ୍ତେ ଭାବିବେ। ଟାଇମ ହେଲେ ଘରକୁ ଯିବା। ହଉ ଚାଲ ଖେଳିବା। ଆଗକୁ ଅଛି ଯାଇ ଟିକେ ବସି ପଡେ। ଓହୋ କି ଶାନ୍ତି। ଆଜିକାଲି ଦିନ କାଳ ଠିକ ନାହିଁ। ପିଲାମାନେ ଆସିଲେ ଘରକୁ ନେଇକି ଯିବି। ଆରେ ତମେ ତ ଜଣ ପାଠ ନ ପଢ କଣ କରୁଛ? ବଡ ମା ତୁମେ ଏଠି କଣ କରୁଛ? ବଡ ମା ପ୍ରଥମେ କୁହ ତମେ ଦୁଇ ଜଣ ଏଠି କଣ କରୁଛ? ବଡ ମା ମୁଁ ଆଇଲା ବେଳେ 2ଟା ମାଜା ପିଇ ଦେଇଥିଲି। ମୋର ପେଟ ବହୁତ କାଟିଲା, ସେଥିପାଇଁ ମୁଁ ଏ ଗଛ ଉପରେ ଚଢିଗଲି। ଆରେ ଆରାମସେ ପାଠ ସାଠ ନ ପଢି ଏଠି କଣ କରୁଛ ଦୁଇ ଜଣ? ବଡ ମା ମୋ କାନ ଧର ନା, କାନ ପାଚିଥିଲା। ହଉ ଛାଡୁଛି। ଆରେ ତୁ ବି ଏଇଠି ଅଛୁ? ଯାଉଛି ତମ ଦୁଇ ଜଣଙ୍କ ବାପାଙ୍କୁ କହିବି। ଓ ଯାହା ହବ ପଛରେ ଦେଖିବା, ଚାଲ ଯିବା। ପୂଜାରୀ ବାବୁ ତମେ ଏଠି ସାରୁ କରୁଛ? ସାଡେ ତମ ପିଲା ଯାଇ ବରଗଛ ଉପରେ ମାଙ୍କଡ ଡିଆଁ ଖେଳୁଛି। ହଁ ବରଗଛ ଉପରେ ସେଇଠି କାନ ମୋଡ଼ି 2 ଚାପୁଡା ଦେଲନି। ଏଇ କଥା ଆସୁଛୁ ମତେ କହିବା ପାଇଁ? ଆରେ ତମ ପିଙ୍କୁ ପରା କହିଲା ତା କାନ ପାଚିଛି। ତାର ବାହାନା କଣ କରିବ, ତାକୁ ଆଉ ସମ୍ଭାଳି ହବନି। ତମ ପିଲା କେତେ ସୁନ୍ଦର କରି ବାଟ ଯାଉଛନ୍ତି, ବାଟ ଆସୁଛନ୍ତି। ସେ ଆମ ଗାଁର ନାଁ ରଖିବେ ଆଉ ଦିନେ ତମ ଘରର ବି ନାଁ ରଖିବେ। ହଁ ସେ କଥା ତ ମୁଁ ଜାଣିଛି। ମୁଁ ଦେଖିଥିଲି ବୋଲି ତମକୁ କହିଲି। ତମ ପିଲା କଥା ତମେ ବୁଝ। ସାଡେ ମୋ ପିଲା ଆସିବେ। ମୁଁ ଯାଉ ପଢି କରି ଆଇଲି। ପଢିକି ଆଇଲୁ? ଏଇ କେତେ ପାଠ ପଢିଲୁ? ବ୍ୟାଗରେ ପୁରା ପଢିଯାଉ। ଟିକେ ପଢିଲି। ଟିକେ ପଢିଲୁ? କଣ ପଢିଲୁ? ବେଶୀ ମାଷ୍ଟର ଆସିନଥିଲେ, 2ଟା ମାଷ୍ଟର ଆସିଥିଲେ। 2ଟା କ୍ଲାସ ହେଲା। କୋଉ କ୍ଲାସ ହେଲା ରେ? ଗଣିତ ଆଉ ବିଜ୍ଞାନ। ଆରେ ସେ ବରଗଛ ମୂଳରେ କୋଉ କ୍ଲାସ ହଉଥିଲା? ଜାଣିଥିଲେ କି ଆମ ବରଗଛ ଥିଲେ ବୋଲେ ସେ ବଡ ମା ଗୁଡ ସବୁ କହିଦେଇଛନ୍ତି। ନା ତ ବାପା ନା ଆଉ ତୁ ମାଙ୍କଡିଆ ଖେଳୁଥିଲେ ନା? ରହିଥା ତତେ ଆଜି ମାଡ଼
ଧରି ପଳା ସେଟା ଏଇ ସହିତ 3 ବର୍ଷ ବିତି ଯାଇଛି। ଆସନ୍ତୁ ଦେଖିବା କଣ ହେଲା। କି କଷ୍ଟ ଏଠାରେ ମାନେ ମତେ ଅଧା କରି ଦଉଛନ୍ତି। ଏ ବାପା କଣ କହିଲୁ ମେଟ୍ରିକ ଫେଲ୍ କଣ ହେଲା କି ତୋର ଏଥର ଛେଲ अरे पिंकू तू बढ़िया डिपार्टे पाइछु। मु तते केते कहिली पाठ पढ़ पढ़ किंतु तू मोर कथा सुनिलु नहीं। साला तू मत पड़ बोली कहছিস ଆଉ ବାଉଣ୍ଡ୍ରି ଡେଇବା ବରବସ୍ତ ଚଢିବା ମାଠୁରେ ଡେଇଁ ଖେଳିବା ତୁ ପୁରା ଏଇ ଶିକ୍ଷା ଦେଇଥିଲୁ ମତେ। हो छाड़ छाड़ मु तोठो टिके आगे गली। କେତେ ଆଗକୁ ଯାଇଛୁ तू छेଳି चरेले मु बळद चरौछि। କଥା କହ ଛେଳି ଚରେଇବା ଫାଇଦା ଅଛି କି ବଳଦ ଚରେଇବା ଫାଇଦା ଅଛି? बळद चरेबार फायदा अछि। देख कि लज्जाकर कथा ବର୍ଷା ତା ମା ସାଙ୍ଗେ କଲେଜ ଯାଉଛି ଆଉ ଆମେ ଏଠି ଛେଳି ଚରାଉଛୁ। ଆଲୋ ଯାଲୋ ସେଟା କଲେଜ ନେକି ଦିଅ ତାଙ୍କୁ ସାଇ ତାଙ୍କୁ देख ବର୍ଷା ତୁ ପଢିଲୁ ବୋଲି ମେଟ୍ରିକ ପାସ୍ ହେଲୁ ନହେଲେ ଏମାନଙ୍କ ଭଳି ଛେଳି ଚରେଇଥାନ୍ତୁ। ଭଲ ହେଲା ମା ଭଲସେ ପାଠ ପଢିଲି ବୋଲି ମେଟ୍ରିକ ପାସ୍ କଲି କଲେଜ ଗଲି ଆଙ୍କ ଭଳି ଛେଳି ଚରିଥାନ୍ତି। ଛି ଛି କି ଲଜ୍ଜା। ବଡ଼ ମା ସେଟା ଭାରି ବାଧିଲା। ହଁ ବାଧିଲା ତତେ ଯେତେବେଳେ କହୁଥିଲି ତା ସାଙ୍ଗେ ମିଶି ସ୍କୁଲ ଯା ସେତେବେଳେ ବାଧିଲାନି। ଏବେ ଯେତେବେଳେ ତୁ ଛେଳି ଚରଉଛୁ ବର୍ଷା କଲେଜ ଯାଉଛି ସେତେବେଳେ ତତେ ବାଧୁଛି ନାଇଁ? ତମେ ଠିକ କହିଲ ବାପା। ମା ବାପାର କଥା ନ ମାନି କରି ଯଦି ନ ପଡବ ପାଠ ଘର